ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଧାରଣତଃ କାର୍ତ୍ତିକ ମାସ ଆଉ ଶ୍ରାବଣ ମାସରେ ଅଧିକାଂଶ ଲୋକ ନିରାମିଷ ଭୋଜନ କରିଥାନ୍ତି। ଏହି ମାସମାନଙ୍କରେ ପରିବା ଦର ସାଧାରଣତଃ ବୃଦ୍ଧି ପାଇଥାଏ। ଶ୍ରାବଣ ମାସ ନ ଆସୁଣୁ ଯୋଡ଼ା ବଡ଼ବିଲ ଅଞ୍ଚଳରେ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହାକି ଏକ ମଧ୍ୟବିତ୍ତ ପରିବାରକୁ ପ୍ରଭାବିତ କରିଛି। ବେପାରୀଙ୍କ ନିୟନ୍ତ୍ରଣରେ ପରିବା ଦର। ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଏକ ସପ୍ତାହ ମଧ୍ୟରେ ବଡ଼ବିଲ ଅଞ୍ଚଳରେ ପରିବା ଦର ଆକସ୍ମିକ ଭାବେ ଦୁଇଗୁଣ ବୃଦ୍ଧି ପାଇଛି, ଯାହାକି ଏକ ମଧ୍ୟବିତ୍ତ ପରିବାର ପାଇଁ ଚିନ୍ତାର ବିଷୟ ହୋଇଛି। ଗତ ଏକ ସପ୍ତାହ ପୂର୍ବେ ବିଲାତି ଦର 30ରୁ 40 ଟଙ୍କା ବିକ୍ରି ହେଉଥିବା ବେଳେ ଏହା ହଠାତ୍ 100 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଅନ୍ୟ ସମସ୍ତ ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ବର୍ତ୍ତମାନ ବିଲାତି କେଜି 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ସଜନା ଛୁଇଁ 120 ଟଙ୍କାରେ ବିକ୍ରି ହେଉଛି। ସେହିପରି ବାଇଗଣ 50 ଟଙ୍କା, କଲରା 80 ଟଙ୍କା, ଭେଣ୍ଡି 40 ଟଙ୍କା, କାକୁଡ଼ି 40 ଟଙ୍କା, ଗାଜୁରୀ 60 ଟଙ୍କା, ଜହ୍ନି 60 ଟଙ୍କା, ପୋଟଳ 60 ଟଙ୍କା, ଦେଶୀ ପୋଟଳ 80 ଟଙ୍କା ଏହିପରି ଦରରେ ବିକ୍ରି ହେଉଥିବା ଜଣାପଡ଼ିଛି। ତେବେ କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲ ଅଞ୍ଚଳରେ ବର୍ଷର ସବୁ ମାସ ସବୁ ଋତୁରେ ପରିବା ଦର ଅଧିକ ରହିଥାଏ। ତେବେ ବଡ଼ବିଲ ଅଞ୍ଚଳର କେତେକ ପରିବା ବେପାରୀ ପରିବା ଦରକୁ ନିୟନ୍ତ୍ରଣ କରୁଥିବା ବେଳେ ଅଞ୍ଚଳବାସୀଙ୍କୁ ସୁଲଭ ମୂଲ୍ୟରେ ପନିପରିବା ମିଳୁନଥିବା ମତ ପ୍ରକାଶ ପାଉଛି। ମାତ୍ର ବଡ଼ବିଲ ସହରକୁ 30ରୁ 50 କିଲୋମିଟର ଦୂର ରିମୁଡ଼ି, ଚମ୍ପୁଆ, ଝୁମ୍ପୁରା ଅଞ୍ଚଳର ଚାଷୀମାନେ ପନିପରିବା ଯୋଗାଇଥାନ୍ତି। ସେହିପରି ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂହଭୂମ ଜିଲ୍ଲାର ହାଟଗମାରିଆ, ଚିଡ଼ିଆ, ମନୋହରପୁର, ଚାଇଁବସା ଆଦି ଅଞ୍ଚଳର ପରିବା ଚାଷୀ ଓ ବେପାରୀମାନେ ବଡ଼ବିଲ ସହରକୁ ପରିବା ବିକ୍ରୟ ନିମନ୍ତେ ଆସିଥାନ୍ତି। ତେବେ ବଡ଼ବିଲ ସହରରେ ଲୋକ ସଂଖ୍ୟା ତୁଳନାରେ ଆବଶ୍ୟକୀୟ ଭେଣ୍ଡିଂ ଜୋନ୍ ବା ପରିବା ମାର୍କେଟ ନଥିବାରୁ ପରିବା ଚାଷୀମାନେ ବେପାରୀମାନଙ୍କୁ ଶସ୍ତା ଦରରେ ପରିବା ବିକ୍ରି କରିଦେଇ ଚାଲିଯାଉଥିବା ଜଣାପଡ଼ିଛି। ତେବେ ବେପାରୀମାନେ ଏମାନଙ୍କଠାରୁ ପରିବା କିଣି ଏହାକୁ ଆକାଶଛୁଆଁ ଦରରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।